Hello friends, welcome to my channel. ତ ଚାଲନ୍ତୁ, ଆଜି ଆମେ ବନେଇବା ଜହ୍ନି ତରକାରୀ। ତ ବାଡ଼ିରେ ବର୍ଷା ଦିନେ ଜହ୍ନି ହେଲେ ଆମେ ନିହାତି ଭାବରେ ତା'ର କିଛି ନା କିଛି ବନେଇକିରି ଖାଇଥାଉ। ଜହ୍ନି ରାଇ ହେଉ, ଜହ୍ନି ତରକାରୀ ହେଉ, କିମ୍ବା ଜହ୍ନିକୁ ସିଝେଇକିରି କିମ୍ବା ପୋଡ଼ିକିରି ତାକୁ ଚକଟିକିରି ଖାଇଥାଉ। ତ ଆପଣମାନେ ନିହାତି ଭାବରେ ତ ଏସବୁ ଜାଣିଥିବେ। ତ ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ପୁରା ଓଡ଼ିଆ ଷ୍ଟାଇଲରେ ଜହ୍ନି ତରକାରୀ। ତ ମୁଁ ମସଲା ବାଲା ଜହ୍ନି ତରକାରୀ ବନେଇବି ଆଜି। ତ ଆପଣମାନେ ଯଦି କେବେ ଟ୍ରାଏ କରିନଥିବେ ତ ଏମିତି ଜହ୍ନି ତରକାରୀ ବନେଇବା, ତ ନିହାତି ଭାବରେ ଟ୍ରାଏ କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ, ଖାସ୍ କରି ଜହ୍ନିର ଏ ତରକାରୀଟା। ସେଥିପାଇଁ ତ ଆମ ବାଡ଼ିରେ ବର୍ଷା ଦିନେ ଜହ୍ନି ଲାଗିଥିଲା, ତ ଜହ୍ନି ମୁଁ ତୋଳି ଆଣିଥିଲି, ପୁରା ଫ୍ରେଶ୍ ତୋଳି ଆଣିଥିଲି। ତାପରେ ତାକୁ ଏମିତି ଟିକେ ଧୋଇ ଧାଇ ଦେଇକିରି ତା'ର ଚୋପା ହେରିକା ଛଡ଼େଇ ଦେଉଛି, କାରଣ ବାଡ଼ି ଜହ୍ନି ଖାଇବାର ମଜା ହିଁ କିଛି ଅଲଗା, କାରଣ ବିନା ସାରରେ ଏଇଟା ସବୁ ହେଇଛି। ତ ନିହାତି ଭାବରେ ଆମ ବହୁତ ହେଲ୍ଦି ବି। ତ ପରିବା ତ ବର୍ଷା ଦିନେ ବହୁତ ହେଇଥାଏ, ତ ଜହ୍ନି ହେରିକା ତ ସ୍ପେଶିଆଲି ବାଡ଼ିରେ ସମସ୍ତଙ୍କର ଲଗେଇଥାନ୍ତି। ତ ଆମ ବାଡ଼ିରେ ମଧ୍ୟ ଲଗା ହେଇଥିଲା, ସେଥିପାଇଁ ମୁଁ ଯାଇ ତୋଳି ଆଣିଥିଲି। ତା'ର ଚୋପା ହେରିକା ସବୁ ଛଡ଼େଇ ଦେଇକିରି ଆଳୁ ମଧ୍ୟ ଦୁଇଟା ରଖିଦେଇଥିଲି। ତାପରେ ଚାଲନ୍ତୁ, ତାକୁ ଆମେ ଚୋପା ହେରିକା ଛଡ଼େଇକିରି କାଟି କୁଟି ନେବା ଆଉ ତରକାରୀ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଆଜି ମୋର ରେସିପିଟା ସେୟାର କରିବି, ଯେମିତି ମୁଁ ଜହ୍ନି ତରକାରୀ ବନାଏ। ତ ଦେଖନ୍ତୁ, ଜହ୍ନି ଗୁଡ଼ାକୁ ମୁଁ ଏମିତି କାଟିକିରି ତା'ର ଚୋପା ଗୁଡ଼ାକ ସବୁ ଭଲ ଭାବରେ ରାମ୍ପିକିରି ଛଡ଼େଇ ଦେଉଛି। ଦେଖନ୍ତୁ, ଛୁରୀରେ ଏମିତି ଗୋଟେ ସାଇଡ଼୍, ଯେମିତି ଆମେ ଆଳୁ ହେରିକା ଚୋପା ଛଡ଼ାଉ, ଏମିତି ଚୋପାଟା ଛଡ଼େଇ ଦେଉଛି। ଚୋପାଟା ଛଡ଼େଇଲେ ତା ଭିତର ଯେଉଁ ଜହ୍ନିଟା ଅଛି, ସେୟାକୁ ହିଁ ଆମେ କରିବା, କାରଣ ଚୋପା ରଖିଲେ ସେଇଟା ଭଲ ଲାଗିବନି। ଦେଖନ୍ତୁ କେମିତି ମୁଁ ଚୋପା ଛଡ଼େଇକି ଦେଇଛି, ଆଳୁର ବି ଚୋପା ଛଡ଼େଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି ଆମର, ପୁରା ଫ୍ରେଶ୍। ଆଉ ଏଇଟା ଜହ୍ନିଟା ମୁଁ ଆଜି ତୋଳିକିରି ବାଡ଼ିରୁ ଆଣିଥିଲି। ତ ନିହାତି ଭାବରେ ମୁଁ ଦିନେ ସେୟାର କରିବି ବାଡ଼ିରେ କ'ଣ କ'ଣ ମୁଁ ସବୁ ଲଗେଇଛି। ମୁଁ ନୁହଁ, ଘର ଲୋକ ସମସ୍ତେ ମିଶିକିରି ଆମେ ଲଗେଇଛୁ। ତ ତାପରେ ଆଳୁ ଗୁଡ଼ାକୁ ମୁଁ ଦେଖାଉଛି ଆପଣଙ୍କୁ, ଏମିତି ମୁଁ କାଟି ନେଉଛି। ତ ଆପଣମାନେ ମଧ୍ୟ ଏମିତି କାଟି ନେବେ, କାରଣ ମୁଁ ଏମିତି ହିଁ କାଟିଲେ ବହୁତ ଭଲ ଲାଗେ ତରକାରୀଟା ଦେଖିବାକୁ ଆଉ ଖାଇବାକୁ ମଧ୍ୟ ଦୁଇଟା ଭଲ ଲାଗେ ଜହ୍ନି ଅନୁସାରେ। ତ ଏମିତି ଛୋଟ ଛୋଟ କିରି ମୁଁ ଆଳୁ କାଟି ଦେଉଛି, ଲମ୍ବା ଲମ୍ବା କିରି ନୁହଁ, ଏମିତି ଛୋଟ ଛୋଟ କିରି ଜହ୍ନି ତରକାରୀ ପାଇଁ ଆଳୁ କାଟି ନେଉଛି। ତ ଆପଣମାନେ ମଧ୍ୟ ଏମିତି କାଟି ନେବେ। ମୋର ଚପିଂ ବୋର୍ଡ଼ଟା ଭାଙ୍ଗି ଯାଇଛି, ତ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ଏମିତି ଚପିଂ କରିବା ପାଇଁ। ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ ଯେମିତି କାଟିଛି ସେମିତି କାଟି ନେବେ। ତ ଏମିତି ସ୍କୋୟାର ସାଇଜ୍ର ମୁଁ ଆଳୁ ଗୁଡ଼ିକ, I mean triangle ସେପ୍ର I think, ତ ମୁଁ କାଟି ନେଇଛି। ତାପରେ ଜହ୍ନି ଗୁଡ଼ାକୁ ମୁଁ ସବୁ ଧୋଇ ଧାଇ ଦେଇକି, ଚୋପା ଥିଲାବେଳେ ବି ଧୋଇଥିଲି, ଚୋପା ଛଡ଼େଇ ସାରିଲା ପରେ ବି ଆଉ ଥରେ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାପରେ ଏବେ ତାକୁ ଜହ୍ନି ଗୁଡ଼ାକୁ ମୁଁ ଏବେ କାଟି ନେବି ମଝିରୁ, ଏମିତି ଦୁଇ ଦୁଇ ଖଣ୍ଡ କରିଦେଇକିରି। ତାପରେ I think ଟିକେ ନାଗୁରୁ ଆମର ସେଠି ପୋକ ଲାଗିଯାଇଥିଲା, ତ ମୁଁ ତାକୁ ଏମିତି ଟିକେ ଛଡ଼େଇ ନେଲି, ଟିକେ ଜଷ୍ଟ କାଟିକିରି। ପୋକ ନୁହଁ, ଜଷ୍ଟ ଟିକେ କ'ଣ ଲାଗିଥିଲା। ତାପରେ ଜହ୍ନିକୁ ଟିକେ ଆଳୁଠାରୁ ବଡ଼ ସେପ୍ କରିକିରି ମୁଁ ତା'ର ରଖିବି, କାରଣ ଜହ୍ନିଟା ଆମର ବହୁତ ସଫ୍ଟ, କାରଣ ସେଇଟା ମାନେ ତରକାରୀରେ ପକେଇଲେ ସିଝିକିରି ଅଳ୍ପ ଟିକେ ହେଇଯାଏ। ଆଉ ବେଶୀ ଛୋଟ କରିକିରି ଯଦି ମୁଁ କାଟିଲି, ତାହେଲେ ସେସବୁ ତରକାରୀରେ ମିଳେଇଯିବ ଆଉ ଜଣା ବି ପଡ଼ିବନି କି ଜହ୍ନି ପଡ଼ିଛି କି ନାହିଁ। ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କାଟିକିରି ସେୟାକୁ ରଖୁଛି। ଏମିତି ମଝିରୁ ଦୁଇ ଖଣ୍ଡ କରିଦେଇକିରି ତାପରେ ତାକୁ ଏମିତି କାଟି ନେଉଛି। ବେଶୀ ବଡ଼ ନୁହଁ କି ବେଶୀ ବି ଛୋଟ ନୁହଁ, ତ ଯେମିତି ନର୍ମାଲ୍ ସାଇଜ୍ର ମୁଁ ଗୋଟେ ରଖୁଛି, ନିହାତି ଆଳୁ ଠାରୁ ଟିକେ ବଡ଼। ତ ଏଠି ଜହ୍ନି ଗୁଡ଼ାକୁ ମୁଁ ସବୁ କଟାକଟି କରିସାରିଲା ପରେ ତାପରେ ବାଟଣ ପାଇଁ ଆମେ ପ୍ରସ୍ତୁତ କରିବା। ଏଠି ଜହ୍ନି କଟାକଟି ସରିଲା ପରେ ଅଦା, ପିଆଜ, ରସୁଣ, ଟିକେ ଧନିଆ ପକାଇ ଦେଇଛି, କାରଣ ଆମର ବେଶୀ ଗୁଣ୍ଡ ମସଲା ବ୍ୟବହାର କରାଯାଏନି, ତ ଟିକେ ଧନିଆ ପକାଇ ନେଇଛି। ଦେଖନ୍ତୁ, ଜହ୍ନି ଗୁଡ଼ା କାଟିକିରି ଟିକେ ଧୋଇ ଧୋଇ ଦେଇଥିଲି ଯେଉଁ ରଖିଦେଇଛି। ଏଠି ବାଟଣ ମଧ୍ୟ ବାଟିକିରି ଯାହାକୁ ରଖିଦେଇଛି। ଚାଲନ୍ତୁ, ଷ୍ଟାର୍ଟ କରିବା ଆମର ତରକାରୀଟା। ଏଠି କଡ଼େଇ ବସେଇ ଦେଇକିରି ତାକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଗରମ ହେଇସାରିଲା ପରେ ଅଳ୍ପ ଟିକେ ତେଲ ପକାଇ ନେଇଛି। ସୋରିଷ ତେଲ ପ୍ରାୟତଃ ବ୍ୟବହାର କରେ, ତ ଅଳ୍ପ ଟିକେ ମୁଁ ସୋରିଷ ତେଲ ପକାଇ ଦେଇଛି। ଆପଣମାନେ ରିଫାଇନ୍ ତେଲ ବି ପକାଇ ପାରିବେ। ତାପରେ ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି, ଯେମିତି ବଢ଼ିଆ ସେ ତେଲଟା ଆମର ଗରମ ହେଇଯିବ। ଗରମ ହେଇସାରିଲା ପରେ ତାପରେ ଆମେ ସେଥିରେ ଜହ୍ନି ପକାଇଦେବା। ଦେଖନ୍ତୁ, ତେଲଟା ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଫାଷ୍ଟ ମୁଁ ଆଳୁ ଭାଜି ନେଉଛି, ପଛରେ ଜହ୍ନି ଭାଜିବି। ତ ପାଣି ଟିକେ ଆଳୁରେ ଥିଲା, ତେଲ ଗୁଡ଼ା ବହୁତ ଜୋରରେ ଛିଟକୁଛି। ତ ମୁଁ ଟିକେ ଦୂରରେ ଠିଆ ହେଇକିରି ଆଳୁ ଗୁଡ଼ାକ ସବୁଯାକ ପକେଇ ନେଲି। ଆମର ଯେଉଁ ଆଳୁ ଗୁଡ଼ାକ ମୁଁ କାଟିକିରି ଧୋଇ ଧାଇକି ରଖିଥିଲି, ଥରେ ଥରେ କିରି ଅଳ୍ପ ଅଳ୍ପ କିରି ଆଳୁ ସବୁ ମୁଁ ପକେଇ ନେଉଛି, କାରଣ ଦୂରରେ ଟିକେ ଠିଆ ହେଇଛି, କାରଣ ତେଲଟା ବହୁତ ଜୋରରେ ଛିଟକୁଛି। ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି। ଯେମିତିକି ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଲୁଣ ଟିକେ ପକେଇଲେ ଆଳୁଟା ଟିକେ ଜଲ୍ଦି ସିଝିଯାଏ, ଆଉ ହଳଦୀ ଗୁଣ୍ଡ ପକେଇଲେ ଆମର କଲର୍ଟା ବହୁତ ଭଲ ଆସେ ଆଳୁର। ତାପରେ ୟାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜି ନେବି। ପୁରା ଖେଳେଇ ଖେଳେଇ ଦେଇକିରି ସାଇଜ୍ କରିଦେଉଛି, ଯେମିତି ବଢ଼ିଆ ସେ ପ୍ରପର୍ ଭାବରେ ସବୁ ଆଳୁ ଗୁଡ଼ାକ ହେଇଯିବ। ଦେଖନ୍ତୁ, ଏଠି ଆମର ଆଳୁ ଭଜାଟା ସରିଗଲାଣି, ଆଉ ଭଲ ଭାବରେ ଆଳୁଟା ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ବେଶୀ ପୋଡ଼ା ପୋଡ଼ି ନାହିଁ, ହାଲକା ବ୍ରାଉନ୍ କଲର୍। ତ ଏଠି ମୁଁ ପ୍ଲେଟ୍ରେ ଆଳୁ ଗୁଡ଼ିକ ସବୁଯାକ କାଢ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଳୁଟା ପୁରା ପରଫେକ୍ଟ ହେଇଯାଇଛି। ଅଧିକା ବ୍ରାଉନ୍ କଲର୍ ମାନେ କଲେ ବେଶୀ ପୋଡ଼ି ହେଇଯିବ, ସିଏ ବ୍ରାଉନ୍ କଲର୍ ନୁହଁ। ତ ତାପରେ ସେଇ କଡ଼େଇରେ ଅଳ୍ପ ଟିକେ ମୁଁ ତେଲ ପକେଇ ନେଉଛି। ତେଲ ଟିକେ ତାତିଲା ପରେ ମୁଁ ଜହ୍ନି ପକେଇ ଦେଉଛି, ଯେଉଁ ଜହ୍ନି ଗୁଡ଼ାକ ମୁଁ କାଟି କୁଟିକିରି ଧୋଇ ଧାଇକିରି ରଖିଥିଲି। ତାପରେ ତାକୁ ଏବେ ମୁଁ ଗୋଳେଇ ଗାଳେଇ ଦେବି, କାରଣ ଜହ୍ନିଟା ତେଲରେ ଟିକେ ଏଇଥିପାଇଁ ଭାଜିଲି, ତାର ଟିକେ ଯେଉଁ ନାଳ ଅଂଶ ଟାଇପ୍ର ଥାଏ, ତ ମାନେ ପାଣି ଯେଉଁଗୁଡ଼ା ସେଗୁଡ଼ା ଭଲ ଭାବରେ ମରିଯିବ ଆଉ ପାଣି ଗୁଡ଼ାକ ଜହ୍ନିର, ସେଥିପାଇଁ ମୁଁ ଟିକେ ତେଲରେ ଭାଜି ନେଉଛି। ସେମିତି ବି ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ ତାକୁ ଏବେ ତେଲରେ ଟିକେ ଭଲ ଭାବରେ ମୁଁ ତାକୁ ଭାଜି ନେବି। ଚାଲନ୍ତୁ, ଭଲ ଭାବରେ ଖେଳେଇ ଖେଳେଇ ଦେଉଛି ବି ମଝିରେ ମଝିରେ, କାରଣ ତା'ର ପାଣି ଅଂଶଟା ବାହାରୁଛି। ତ ବେଶୀ ବାହାରିବନି I think ଲାଗୁଛି, ତ ହେଇଯିବ ଅଳ୍ପ ସମୟରେ ଆମର। ଦେଖନ୍ତୁ ଆମର ଜହ୍ନିରୁ କେମିତି ପାଣି ଗୁଡ଼ାକ ସବୁ ବାହାରି ଯାଇଛି, ଦେଖିପାରୁଥିବେ ତ ନିହାତି ଭାବରେ। ତ ଆମର ଜହ୍ନିଟା ପୁରା ହେଇଯାଇଛି। ବେଶୀ ପାଣି ମାରିଆ ଇଏରେ ଆମେ ଜହ୍ନିଟାକୁ ବେଶୀ ସିଝେଇ ଦେବାନି, କଞ୍ଚା କଞ୍ଚା ଥିଲାବେଳେ ହିଁ ତାକୁ ଟିକେ ବାହାର କରିନେବା ନା, କାରଣ ଏ ତରକାରୀରେ ପଡ଼ିବ। ତ ଏଠି ଜହ୍ନିଟା ମୁଁ ବାହାର କରିସାରିଲା ପରେ ତାପରେ ତାକୁ ତେଲ ପକେଇ ନେଉଛି ଆମର ବାଟଣ କରିବା ପାଇଁ। ତ ଜହ୍ନିଟା ଆପଣମାନେ ନିହାତି ଭାବରେ ହାଇ ଫ୍ଲେମ୍ରେ ହିଁ ତାକୁ କରିବେ, ନହେଲେ ସେଇଟା ଜହ୍ନିଟା ବହୁତ ଜଲ୍ଦି ସିଝିଯିବ। ତ ତେଲ ଆମର ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ, ବଡ଼ ଚାମଚ ଚିନି ପକେଇ ନେଉଛି। ଚିନିଟାକୁ ଏଇଥିପାଇଁ ପକାଏ, କାରଣ ଚିନିଟା ପକେଇଲେ ବହୁତ ବଢ଼ିଆ କଲର୍ ଆସେ। ତ କାଶ୍ମୀର ଲଙ୍କା ଗୁଣ୍ଡ ପ୍ରାୟତଃ ବ୍ୟବହାର କରେନି, ଆଉ ମୋ ପାଖରେ ଏବେ ନାହିଁ କି କ'ଣ ବୋଧେ, ଦେଖିବି ଯଦି ଥିବ ଟିକେ ନିହାତି ଭାବରେ ପକେଇ ନେବି। ତ ଚିନିଟା ମୁଁ ପକାଇ ସବୁ ତରକାରୀରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ଆସିଯାଇଛି ଆମର ଚିନିର। ତାକୁ ମୁଁ ଏମିତି ଗୋଳେଇ ଗାଳେଇ ଦେଇ ସାରିଲା ପରେ ତାପରେ ମୁଁ ବାଟଣଟାକୁ ପକେଇଦେବି। ଦେଖନ୍ତୁ, ଏଠି ବାଟଣଟାକୁ ବାଟିକି ରଖିଥିଲି, ତାକୁ ଏମିତି ଟିକେ ଭଲସେ ହଲେଇ ହଲେଇ ଦେଇକିରି ବାଟଣଟାକୁ ପକେଇଦେବି। ବାଟଣ ଆମର ପଡ଼ି ସାରିଲାଣି, ତାପରେ ମୁଁ ତାକୁ ଗୋଳେଇ ଗାଳେଇ ଦେବି, ଯେମିତି ଚିନି ସାଙ୍ଗରେ ଆମର ବାଟଣଟା ଭଲ ଭାବରେ ମିଶିଯିବ। ତ ବଢ଼ିଆ ଭାବରେ ମୁଁ ତାକୁ ଚାରିପଟୁ ଏମିତି ତାକୁ ମିକ୍ସ କରିନେବି, ଯେମିତି ବଢ଼ିଆ ଭାବରେ ସେଇଟା ମିଶିଯିବ ଆଉ ଫୁଟିବା ମଧ୍ୟ ଷ୍ଟାର୍ଟ କରିବ। ମୁଁ ବେଶୀ ତେଲ କୌଣସି ଜିନିଷରେ ୟୁଜ୍ କରେନି, ଅଳ୍ପ ଅଳ୍ପ ୟୁଜ୍ କରେ, ତ ଅଳ୍ପ ତେଲ ମୁଁ ପକେଇଛି। ତ ଦେଖନ୍ତୁ ଆମର ବାଟଣଟା ଫୁଟିବା ମଧ୍ୟ ଷ୍ଟାର୍ଟ କରିଦେଲାଣି। ମୁଁ ଭଲ ଭାବରେ ତାକୁ ଏକ ଯେଉଁ ପକେଇକିରି ଗୋଳେଇ ଗାଳେଇ ଦେଇଥିଲି। ଏବେ ଆମ ବାଟଣ ଜାରରେ ମୁଁ ଯେଉଁ ଟିକେ ବାଟଣ ଲାଗିଥିଲା, ମୁଁ ଟିକେ ତାକୁ ଧୋଇ ଧାଇ ଦେଇକିରି ସେଥିରେ ପାଣି ଦେଉଛି, ଆଉ ଏକା ସାଙ୍ଗରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ବଢ଼ିଆ ସେ ଫୁଟିଯିବ। ଆଉ ସେଥିରେ ମୁଁ ଟିକେ ଲୁଣ ପକେଇ ଦେଉଛି। ତାପରେ ମୁଁ ଟିକେ ସେଥିରେ ହଳଦୀ ଗୁଣ୍ଡ ବି ଆଣିକିରି ପକେଇଦେବି। ଟିକେ ହଳଦୀ ଗୁଣ୍ଡ ପକେଇଦେଲେ ବହୁତ ଭଲ କଲର୍ ବି ଆସିବ ଆମର ଯେଉଁ ବାଟଣରେ ଆଉ ତରକାରୀରେ। ସେଥିପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ଗାଳେଇ ନେଲି। ବଢ଼ିଆ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଆମର ବାଟଣରୁ ପାଣି ମରିଗଲାଣି। ତାପରେ ଟିକେ ମିଟ୍ ମସଲା ଥିଲା, ତ ମୁଁ ମିଟ୍ ମସଲା ଟିକେ ପକେଇ ନେଉଛି। ଆପଣଙ୍କ ପାଖରେ ଯାହା ବି ମସଲା ଥିବ, ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, କିଛି ବି ଟିକେ ପକେଇଦେଲେ ଚଳିବ। ବେଶୀ କାରଣ ମୁଁ ମସଲା ଗୁଣ୍ଡ କୌଣସିଥିରେ ୟୁଜ୍ କରେନି। ତ ଟିକେ ନାଗୁରୁ ମିଟ୍ ମସଲା ଥିଲା, ମୁଁ ତାକୁ ମିଶାଇକିରି ଭଲ ଭାବରେ ଗୋଳେଇ ଦେଇକିରି ଏଠି 10ରୁ 15 ମିନିଟ୍ ଏମିତି ପୁରା କଷିଦେବି, ଯେମିତି ଆମ ବାଟଣରୁ ତେଲ ଗୁଡ଼ିକ ଛାଡ଼ିଯିବ। ତ ତାକୁ କଷିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ଆମର ବାଟଣଟା ପୁରା ହେଇଗଲାଣି, ପାଣି ମରିଗଲାଣି, ଆଉ ବାଟଣଟା ବଢ଼ିଆ ସେ ଆମର କଷି ହେଇଗଲାଣି। ବେଶୀ ତାକୁ ଜମା ବି ପୋଡ଼ିବିନି, କାରଣ ବେଶୀ କଷିଲେ ପିତା ଲାଗେ। ତ ତାପରେ ଆମର ଯେଉଁ ରଖିଥିଲି ମୁଁ ଆଳୁ ଗୁଡ଼ିକ, ତାକୁ ଏବେ ପକାଇ ଦେଇକିରି ଆଳୁ ସାଙ୍ଗରେ ବାଟଣଟାକୁ କଷିବି। କାରଣ ଆମର ଆଳୁଟା ବି ସିଝିବ ଆଉ ବାଟଣଟା ବି ମଧ୍ୟ କଷି ହେଇଯିବ। ଆଳୁ ଆଉ ବାଟଣକୁ ଭଲ ଭାବରେ ମୁଁ ତାକୁ କଷିବି। ଆଳୁ ଟିକେ ଦର ସିଝା ହେବା ଯାଏଁ ମୁଁ ତାକୁ କଷି ନେବି ଆଳୁ ଆଉ ବାଟଣକୁ। ତାପରେ ଟିକେ ମୁଁ ପାଣି ଦେଇ ଦେଉଛି। ଟିକେ ଶୁଖିଲା ଶୁଖିଲା ହେଉଥିଲା। ତାପରେ ମୁଁ ତାକୁ ଗୋଳେଇ ଗାଳେଇ ଦେଉଛି। ଏମିତି ପାଣି ଦେଇଦେଲେ ଟିକେ ଭଲସେ ସିଏ କଷି ହେଇଯିବ ଆଉ ଆଳୁଟା ଟିକେ ଅବଜର୍ଭ କରିନେବ ବାଟଣକୁ। ତାପରେ ଆମେ ତାକୁ ଏମିତି ଗୋଳେଇ ଗାଳେଇ ଦେଇକିରି ମୁଁ ଆଉ 5-10 ମିନିଟ୍ ତାକୁ ଛାଡ଼ିଦେବି ସିଝିବା ପାଇଁ। ତାପରେ ଦେଖିବେ ନେବା। ଦେଖନ୍ତୁ, ଏଠି ଆମର ଆଳୁଟା ମୁଁ ଦେଖୁଥିଲି ହେଇକି ଆସିଲାଣି, ଟିକେ ଦର ସିଝା ମଧ୍ୟ ହେଇଗଲାଣି। ମୁଁ ଏମିତି ଲୁହା ଖଡ଼ିକାରେ ତାକୁ ମାରିକିରି ଟିକେ ଚେକ୍ କରୁଛି ହେଲାଣି କି ନାହିଁ। ବଢ଼ିଆ ସେ ହେଇଗଲାଣି। ତାପରେ ଜହ୍ନି ଆମେ ଯେଉଁ ରଖିଥିଲି ଭାଜିକିରି, ତାକୁ ଏବେ ପକାଇଦେବି। ଆଉ ତାକୁ ପକାଇକିରି 5ରୁ 10 ମିନିଟ୍ ଏମିତି କଷି କାଷି ଦେବି। ଆଉ ଜହ୍ନି ଆଉ ଆଳୁକୁ ପକାଇ ଦେଇକିରି କଷି କାଷି ଦେଲେ ଆମର ପୁରା ହେଇଯିବ ଜହ୍ନି ତରକାରୀଟା। ଆପଣ ନିହାତି ଭାବରେ ଏମିତି ଟ୍ରାଏ କରିବେ ଯଦି କେବେ ଟ୍ରାଏ କରିନଥିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଓଡ଼ିଆ ଖାଇବା ଆପଣଙ୍କ ପାଇଁ ସେୟାର କରିବି, ତ ଆପଣ ସବସ୍କ୍ରାଇବ୍ କରିନେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯେଉଁ ପହଞ୍ଚିଯିବ। ତ ଚାଲନ୍ତୁ, ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ କଷାକଷି ପୁରା ଚାଲିଛି। ବଢ଼ିଆ ଭାବରେ କଷାକଷି ଆମର ହେଇଗଲେ ତାପରେ ଆମେ ସେଥିରେ ଟିକେ ପାଣି ମୁଁ ଦେଇ ଦେଉଛି, କାରଣ ବଢ଼ିଆ ସେ କଷି ହେଇଗଲାଣି। ତାପରେ ତାକୁ ମୁଁ ଗୋଳା ଗୋଳି କରିଦେଇକିରି ପାଣି ସାଙ୍ଗରେ ଯେମିତି ପୁରା ମିଶିଯିବ, ସେମିତି ପୁରା ବଢ଼ିଆ ସେ ଗୋଳେଇ ଗାଳେଇ ଦେଇକିରି ପାଣିଟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ବଢ଼ିଆ ଭାବରେ ଆମର ଫୁଟିଗଲେ ତାକୁ ମୁଁ ଜହ୍ନିଟା ପୁରା ରେଡ଼ି ହେଇଯିବ। ଆମର ଜହ୍ନି ତରକାରୀଟା କେବଳ ପାଣି ଫୁଟିବାଟା ବାକି ଅଛି। ଆଉ ସବୁଯାକ ଆଳୁ ହେରିକା ଆମର ସବୁ ସିଝିଗଲାଣି ପୁରା ବଢ଼ିଆ ଭାବରେ। ଚାଲନ୍ତୁ, ପାଣିଟା ଫୁଟିବା ପାଇଁ ମୁଁ ତାକୁ ଛାଡ଼ିଦେବି। ଏମିତି ଘୋଡ଼ା ଘୋଡ଼ି କିଛି କରିବିନି, ସେମିତି ହିଁ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ପାଣିଟା ଆମର କେତେ ବଢ଼ିଆ ଭାବରେ ଫୁଟିଗଲାଣି। କିନ୍ତୁ ପାଣିଟା ଟିକେ ଅଧିକା ହେଇଛି, ତ ନିହାତି ଭାବରେ ମୁଁ ତାକୁ ଟିକେ ପାଣିଟା ମରିବା ପାଇଁ ଛାଡ଼ିବି, କାରଣ ଯେହେତୁ ମୁଁ କଞ୍ଚା ପାଣିଟା ଦେଇଥିଲି, ସେଥିପାଇଁ ତାକୁ ଅଧିକା ସମୟ ଫୁଟିବା ପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ଯେମିତି ବଢ଼ିଆ ଭାବରେ ପାଣିଟା ଫୁଟି ଯାଇକିରି ଆମର ଯେତିକି ତରକାରୀରେ ପାଣି ଦରକାର ସେତିକି ରହିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ହେଇଗଲାଣି। ଆଉ ଏବେ ମୁଁ ଟିକେ ଉପରେ ଡାଲଚିନି ଗୁଣ୍ଡ ପକାଇ ନେଉଛି। ତାପରେ ତାକୁ ଘୋଡ଼େଇକିରି ଛାଡ଼ିଦେବି। ଆଉ ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି। ତ ଟିକେ ଘୋଡ଼େଇକିରି ମୁଁ ତାକୁ ଛାଡ଼ିଦେବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ।